କଟକଣା କଡ଼ାକଡ଼ି ଯାଞ୍ଚ ବେଳେ ଧରାପଡ଼ିଲା କିରୋସିନ ଚୋରା କାରବାର। ରାଉରକେଲା ପ୍ରଶାସନ ପକ୍ଷରୁ ସହରରେ କରୋନା କଟକଣାକୁ ଅଧିକା କଡ଼ାକଡ଼ି କରିବା ଲାଗି ପଦକ୍ଷେପ ନିଆଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଆବଲି ସୁନୀଲ ନରବଣେଙ୍କ ତତ୍ତ୍ୱାବଧାନରେ ଉପଜିଲ୍ଲାପାଳ ପାନପୋଷ ଶ୍ରୀ ବିଶ୍ୱଜିତ ମହାପାତ୍ର, ଆର୍ଏମ୍ସି ଉପଯୁକ୍ତ ଶ୍ରୀ ସୁଧାଂଶୁ ଭୋଇ ପ୍ରମୁଖ ଯାଞ୍ଚ ଦଳ ସହ ଆମ୍ବାଗାନ ଇସ୍ପାତ ମାର୍କେଟ ଓ ଆଖପାଖ ବଜାର ଓ ସହର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ କରୋନା ସଂକ୍ରମଣରୁ ପ୍ରତିହତ କରିବା ନିମନ୍ତେ ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ଲୋକଙ୍କୁ ନିବେଦନ କରିଥିଲେ। ବ୍ୟବସାୟୀମାନେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ଦୋକାନ ବାହାରେ ଗୋଲେଇ ଚିହ୍ନଟ କରିବା, ସାନିଟାଇଜର ବ୍ୟବହାର ଇତ୍ୟାଦିକୁ ସୁନିଶ୍ଚିତ କରିବାକୁ ଆବଶ୍ୟକ ପଦକ୍ଷେପ ନେବା ଲାଗି ଚେତାବନୀ ଦେଇଥିଲେ। ନଚେତ୍ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାଇ ଦେଇଥିଲେ। ଯେଉଁ ଦୋକାନୀମାନେ ମାସ୍କ ପିନ୍ଧିନଥିଲେ କିମ୍ବା ଗାଡ଼ି ଚାଳକମାନେ ମାସ୍କ ପିନ୍ଧିନଥିଲେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ଏହି ଯାଞ୍ଚ ସମୟରେ ଇସ୍ପାତ ମାର୍କେଟଠାରୁ ବେଆଇନ ଭାବେ ବିକ୍ରି କରୁଥିବା ଦୁଇ କିରୋସିନ ବ୍ୟବସାୟୀଙ୍କଠାରୁ ପ୍ରାୟ 100 ଲିଟର ଚୋରା କିରୋସିନକୁ ଜବତ କରିଥିଲେ। ଏହି ବେଆଇନ କାରବାରରେ କିଛି ପିଡିଏସ୍ ବିକ୍ରେତା ସାମିଲ ଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିବା ବେଳେ ଏହାର ଗୁରୁତ୍ୱକୁ ଉପଲବ୍ଧ କରି ତଦନ୍ତ ଚାଲୁ ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ରାଉରକେଲା ସ୍ପଷ୍ଟ କରିଛନ୍ତି। ପୂର୍ବରୁ ରାଉରକେଲା ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ କରୋନା ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ସଚେତନା ସହ ଜରିମାନା ଆଦାୟ ଜାରି ରହିଥିବା ବେଳେ ଆଗକୁ ଏହି ଅଭିଯାନ କଡ଼ାକଡ଼ି ଭାବେ ଜାରି ରହିବ ବୋଲି ଜଣାପଡ଼ିଛି।